ଆପଣ କହିଦେଲେ ଆଉ ମୁଁ କଣଟା କହିବି, ଆପଣ ତ ସେଟାକୁ ତ କହିଲେ ଆଉ ମୁଁ କଣ କହିବି। ମୁଁ ପୁରା କହିଥିଲି ଯେ ଯେଉଁଦିନ ଅକ୍ଷୟ ତୃତୀୟ ଆମ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ, ଅକ୍ଷୟ ତୃତୀୟ ଦିନ ବିଜୁ ଜନତା ଦଳ ତରଫରୁ ତାଙ୍କ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଭଲ କଥା। ଦଳୀୟ କାର୍ଯ୍ୟାଳୟରୁ ବାହାରିକି ତାଙ୍କର ଯୋଡ଼େ ମହିଳା ନେତ୍ରୀ କାନ୍ଦି କାନ୍ଦି କହୁଛି ଯେ ମତେ ଅମକ ଲୋକ ଅତ୍ୟାଚାର କଲା। ସିଏ ଅସାମାଜିକ ତତ୍ତ୍ୱ ନଥିଲା, ରାଜ୍ୟର ମନ୍ତ୍ରୀ। ଏ ସରକାରର ଅଧା ଡଜନ ମନ୍ତ୍ରୀଙ୍କ ନାଁରେ ଯୌନ କେଳେଙ୍କାରୀର ଆପତ୍ତି ଉଠିଥିଲା। ୟାଙ୍କର ଦଳର ବିଧାୟକକୁ ହାଇକୋର୍ଟ ଆଦେଶ ଦେଲା ପରେ ଏଫଆଇଆର ଦାୟର ହୁଏନି। ହତ୍ୟା ଅଭିଯୋଗରେ ମନ୍ତ୍ରିମଣ୍ଡଳର ଥିବା ସଦସ୍ୟମାନଙ୍କ ନାଁରେ ମୃତ୍ୟୁକାଳୀନ ଜମାନବନ୍ଦୀ ହୁଏ, ମୃତ୍ୟୁ ପୂର୍ବର ଜମାନବନ୍ଦୀ ହୁଏ। ୟାକୁ ଆଉ କ'ଣ କୁହାଯିବ? ମୁଁ ଆଉ ଏହାର ଉତ୍ତର, ଆଉ ଏଡ଼େ ବଡ଼ ଲୋକଙ୍କୁ ମୁଁ କିନ୍ତୁ ଗୋଟେ ସାମାନ୍ୟ ଲୋକ ଉତ୍ତର ଦେବି, ସେ ଯାହା ଓଡ଼ିଆ ଲୋକମାନେ ବିବେକ କରିବେ।